ପଛୁଆ ଅଞ୍ଚଳରେ ମିଳିବ ଉନ୍ନତମାନର ଚିକିତ୍ସା ସୁବିଧା। ବଦଳିବ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଚିକିତ୍ସା ବ୍ୟବସ୍ଥାର ଚିତ୍ର। ଏଣିକି ଆଉ ଜଟିଳ ଅସ୍ତ୍ରୋପଚାର ହେଉ କି ଅନ୍ୟ ଦୂରାରୋଗ, ଚିକିତ୍ସା ପାଇଁ ରାଜ୍ୟ ବାହାରକୁ ଯିବାକୁ ପଡ଼ିବନି କି ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡ଼ିବନି। ହାତ ପାହାନ୍ତରେ ମିଳିଯିବ ଉନ୍ନତମାନର ଚିକିତ୍ସା ସୁବିଧା। କୋରାପୁଟରେ ଏଥିପାଇଁ 650 ସଜ୍ଜ ବିଶିଷ୍ଟ ଅଧ୍ୟାପନା ଡାକ୍ତରଖାନା ଖୁବ୍ ଶୀଘ୍ର ନିର୍ମାଣ ହେବ ବୋଲି ସୂଚନା ମିଳିଛି। ଏଥିରେ ଅତ୍ୟାଧୁନିକ ଚିକିତ୍ସା ସୁବିଧା ଉପଲବ୍ଧ ହେବ। ଏଥିପାଇଁ 10 ଏକର ଜାଗା ବିଚ୍ଛିନ୍ନ ସରିଛି। ରାଜ୍ୟ କ୍ୟାବିନେଟ୍ ବୈଠକରେ ଏଥିପାଇଁ ରାଜ୍ୟ ସରକାର ଆବଶ୍ୟକ ଅର୍ଥରାଶି ଘୋଷଣା କରିଛନ୍ତି। ଆଉ ରାଜ୍ୟ ସରକାରଙ୍କ ଏହି ଘୋଷଣା ସ୍ଥାନୀୟ ଅଞ୍ଚଳର ଲୋକଙ୍କ ମଧ୍ୟରେ ନୂଆ ଆଶା ସଞ୍ଚାର କରିଛି। ରାଜ୍ୟ ସରକାରଙ୍କ ଏହି ଐତିହାସିକ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଅବିଭକ୍ତ କୋରାପୁଟ ଜିଲ୍ଲାର ସ୍ଥାନୀୟ ବିଧାୟକ ଓ ସାଂସଦ। ଆଜି ରାଜ୍ୟ କ୍ୟାବିନେଟ୍ ବୈଠକରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କୋରାପୁଟ ଜିଲ୍ଲା ପାଇଁ ଯେଉଁ ମେଡ଼ିକାଲ କଲେଜ ଅର୍ଥର ଆବଶ୍ୟକତା ଥିଲା ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଏବଂ ଯେଉଁ ପ୍ରକଳ୍ପ ସ୍ଥାପନ ନିମନ୍ତେ ନିଷ୍ପତ୍ତି ନେଇଥିବାରୁ ମୁଁ ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲାବାସୀଙ୍କ ତରଫରୁ ଆମର ସମସ୍ତ ଜନସାଧାରଣ ଆମର ପ୍ରତିନିଧିମାନଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ। କୋରାପୁଟସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜରେ ଏବେ ଚିକିତ୍ସା ପାଇଁ 380 ଶଯ୍ୟା ରହିଛି। ଆଉ ଏବେ ଅଧ୍ୟାପନା ଡାକ୍ତରଖାନା ପ୍ରତିଷ୍ଠା ହେବା ପରେ ଶଯ୍ୟା ସଂଖ୍ୟା 1000 ପାର ହୋଇଯିବ। ଏଠାରେ ମେଡ଼ିକାଲ କଲେଜ ଥିଲେ ବି ଅଧିକାଂଶ ସମୟରେ ଗୁରୁତର ରୋଗୀଙ୍କୁ ବାହାରକୁ ରେଫର କରାଯାଉଛି। ଏପରିକି ଏଠାରେ ନିମ୍ନମାନର ଭିତ୍ତିଭୂମି ଓ ଚିକିତ୍ସା ସୁବିଧା ରହିଥିବା ଅଭିଯୋଗ ହୋଇ ଆସୁଛି। କିନ୍ତୁ ଏହି ଅଧ୍ୟାପନା ଡାକ୍ତରଖାନା ପ୍ରତିଷ୍ଠା ହେବା ପରେ ଏଠାକାର ଚିତ୍ର ସମ୍ପୂର୍ଣ୍ଣ ବଦଳିଯିବ ବୋଲି କହିଛନ୍ତି ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜର ଡିନ୍। ଏପରିକି ଏଠାରେ ଏବେ MBBS ପାଠ୍ୟକ୍ରମ ଚାଲିଥିବା ବେଳେ ଆଗକୁ PG ଖୋଲିବାକୁ ଏହା ସହାୟକ ହୋଇପାରିବ ବୋଲି ସେ କହିଛନ୍ତି। 650 ମୁଖ୍ୟମନ୍ତ୍ରୀଙ୍କ ଇଏର ଆଜି ଟିକା ହେଲା, ସେଇଟା କୋରାପୁଟବାସୀଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ କଥା। ମାନେ 650 ପ୍ଲସ୍ ଆମର ଏକ୍ଜିଷ୍ଟିଂ ଯେତିକି ଅଛି ଏଇଟା ଆମର PG ଖୋଲିବାକୁ ବହୁତ ସହାୟକ ହେବ। ତାପରେ ଆମେ ଚେଷ୍ଟା କରିବୁ ନେକ୍ସଟ ଇୟର୍ କିମ୍ବା ତା ପର ବର୍ଷ 5-6 ସବଜେକ୍ଟରେ PG ଖୋଲିବାକୁ। କୋରାପୁଟରେ ମେଡ଼ିକାଲ କଲେଜ ପ୍ରତିଷ୍ଠା ହୋଇଥିଲେ ବି ଅନେକ କ୍ଷେତ୍ରରେ ଗୁରୁତର ରୋଗୀ ଏଠାରେ ଠିକ୍ ଚିକିତ୍ସା ସୁବିଧା ପାଇପାରୁନାହାନ୍ତି। ତେଣୁ କେବଳ ମେଡ଼ିକାଲ କଲେଜ କି ଅଧ୍ୟାପନା କଲେଜ ପ୍ରତିଷ୍ଠା କରିଦେଲେ ହେବନି, ବରଂ ରୋଗୀ କିପରି ଉନ୍ନତମାନର ଚିକିତ୍ସା ସୁବିଧା ପାଇପାରିବେ ସେ ଦିଗରେ ବି ଧ୍ୟାନ ଦେବା ନିହାତି ଜରୁରୀ। ବ୍ୟୁରୋ ରିପୋର୍ଟ, ୱେବ 24।